ହ୍ୟାଲୋ ଭାଇମାନେ, କ'ଣ ସବୁ ଭଲ ତ? ନମସ୍କାର। ଆମେ ଆଜି ପୁରୀ ଚାଲି ଆସିଥିଲୁ ଦେଖିବା ପାଇଁ ମାତ୍ର 100 ଟଙ୍କାରେ କ'ଣ କ'ଣ ସମୁଦ୍ର କୂଳରେ ଖାଇବାକୁ ମିଳୁଛି। ପ୍ରଥମେ ଆମକୁ ଗୋଟେ ସେଠି ଝାଲମୁଢ଼ି ଭାଇ ଦେଖାଇଥିଲେ, ଯିଏକି ନିଜର ଭିତରେ ନିଜର ପ୍ରଶଂସା ବହୁତ କରୁଥିଲେ। ତାପରେ ଆମେ ତାଙ୍କୁ ମଗେଇ ଦେଇଥିଲୁ ଗୋଟେ ପ୍ଲେଟ୍। ତ ସେ ତାପରେ ଟିକେ ଆବ୍ରା ଡାବରା କରିକି ସବୁଥିରୁ ମିକ୍ସ କରିକି ମୁଢ଼ି, ତାପରେ ବୁଟ ଗଜା, ତାପରେ ମଟର, ଟିକେ ଲେମ୍ବୁ ପକେଇଥିଲେ, ଧନିଆ ପତ୍ର, ପୁଦିନା ପତ୍ର, ଟିକେ ମିକ୍ସଚର ପକେଇକି ବଢ଼ିଆ ସେ ଡବା ଭିତରେ ଘାଣ୍ଟିକି ଆମକୁ ଟେଷ୍ଟ କରିବାକୁ ଫାଷ୍ଟ ଦେଇଥିଲେ। ଆମେ ଟେଷ୍ଟ କରିସାରିଲା ପରେ ଆମକୁ ଗୋଟେ କାଗଜ ଗୁଡ଼େଇକି ସେଥିରେ ପୁରା ଭର୍ତ୍ତି କରିକି ଦେଇ ଦେଇଥିଲେ ଭାଇ। ଆମକୁ ଏଇଟା 30 ଟଙ୍କା ପଡ଼ିଥିଲା। ତାପରେ ଆମେ ଟିକେ ନାକୁ ସମୁଦ୍ର କୂଳରେ ସେପଟ ଏପଟ ଏପଟ ସେପଟ ହେଇକି ଚାଲି ଆସିଥିଲୁ ଖାଇବା ପାଇଁ ବରା ଆଉ ତରକାରୀ। ବରା ଆଳୁଚପ ତ ଭାଇ ବହୁତ ଟେଷ୍ଟ ଥିଲା, କିନ୍ତୁ ଆଳୁଚପଟା ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ଚଳି, ଯେଉଁଟାକି ଆମକୁ ପଡ଼ିଥିଲା ମାତ୍ର 20 ଟଙ୍କା। ତାପରେ ପୁଣି ସେଠୁ ଚାଲି ଆସିଥିଲୁ ଲଙ୍କା ଚପ୍ ଖାଇବା ପାଇଁ। ଶଳା ଆଗରୁ ଛାଣିକି ରଖିଥିଲା, ଏବେ ପୁଣି ଆମକୁ ଛାଣିକି ଦେଉଛି, ଯେଉଁଟାକି ପଡ଼ିଥିଲା ଆମକୁ 50 ଟଙ୍କା। କିନ୍ତୁ ଏଠି ଠକିଦେଲା ଟିକେ ନାକୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।